ଏଥର ଇଲେକ୍ସନରେ ମୋ ଭାଇ ଠିଆ ହଉଛି। ତାକୁ କହୁନୁ ବସି ପଡିବ। ବେଶୀ ସମୟ ଠିଆ ହେଲେ ଗୋଡ କାଟିବନି। ଆରେ, ସିଏ ଏଥର ଇଲେକ୍ସନ ଲଢିବ। ଆଉ ଏତେ ଯଦି ଲଢିବା ପାଇଁ ଇଚ୍ଛା, ଇଣ୍ଡିଆ ପାକିସ୍ତାନ ବର୍ଡରକୁ ଯାଇ ଲଢୁ, ଦେଶ ପାଇଁ ନାଁ କରିବ। ଆରେ, ସିଏ ଏଥର ସରପଞ୍ଚ ହବ। ସରପଞ୍ଚ ହେଇ କଣଟା ଉଖାଡିବ? ନିଜ ଏରିଆରେ ଉଖାଡିବ, ମାନେ ନିଜ ଏରିଆର ଡେଭଲପମେଣ୍ଟ କରିବ। ଯିଏ ନିଜର ଆଉ ନିଜ ଘରର ଡେଭଲପମେଣ୍ଟ କରିପାରୁନି, ସେ ଏରିଆର କଣଟା ଡେଭଲପମେଣ୍ଟ କରିବ? ତମେ ତାକୁ ସାହାଯ୍ୟ କରିବ ନା କରିବନି? ତୋ ଭାଇକି ସାହାଯ୍ୟ କରି ମୋର କଣଟା ଫାଇଦା? ଆରେ, ତମର ଫାଇଦା ହଉ କି ନ ହଉ, ତମ ଶଳାର ତ ଉନ୍ନତି ହବ ନା। ତୋ ଭାଇ ସରପଞ୍ଚ ହବ ନିଜ ପଞ୍ଚାୟତର ଉନ୍ନତି କରିବା ପାଇଁ ନା ନିଜର ଉନ୍ନତି କରିବା ପାଇଁ ବା? ଆରେ, ପଞ୍ଚାୟତର ତ ଉନ୍ନତି ହବ, ତା ସହିତ ମୋ ଭାଇର ବି ଫାଇଦା ହବ ନା ନାଇଁ? ତୋ ଭାଇର କଣଟା ଫାଇଦା ହବ? ସେ ସରପଞ୍ଚ ହେଇଗଲା ପରେ ଆଗ ଗୋଟେ ତିନି ମହଲା ଘର କରିବ। ଭୁବନେଶ୍ୱର କଟକରେ କିଛି ନହେଲେ 8-10ଟା ଜାଗା କିଣିବ। ଦାମୀ ଦାମୀ କାର ଦି ତିନିଟା କରିବ, ତା ସହିତ 8-10ଟା ଟ୍ରକ୍ କରି ମାଇନ୍ସରେ ଲଗେଇଦବ। ଆଉ ତା ଛୁଆ ପିଲା ହେଲେ ବଡ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢେଇବ। ତାପରେ? ଆଉ ମୋ ଭାଉଜକୁ ତ ସୁନା ରୂପରେ ପୋତି ଦବ। ଆଉ ବଢିଆ, ଆଉ କଣ? ତୋ ଭାଇ ଜନପ୍ରତିନିଧି ନାଁରେ ଜନତାଙ୍କର ମୁଣ୍ଡି ମାରିବ, ଆଉ କଣ? ନିଜ ପଞ୍ଚାୟତର ଲୋକଙ୍କ ପାଖରେ କୋଠା ଘର ଖଣ୍ଡେ ଥାଉ କି ନଥାଉ, କିନ୍ତୁ ତୋ ଭାଇ ସରପଞ୍ଚ ହଉ, ଆଗ ତିନି ମହଲା ଘର ଖଣ୍ଡେ କରିବ। ନିଜ ପଞ୍ଚାୟତବାସୀଙ୍କ ପାଖରେ ଚାଷ କରିବା ପାଇଁ ଜମି ମାଣେ ଥାଉ କି ନଥାଉ, କିନ୍ତୁ ତୋ ଭାଇ ସରପଞ୍ଚ ହଉ, ଭୁବନେଶ୍ୱର କଟକରେ ଆଗ 8-10ଟି ଜାଗା କିଣିବ। ନିଜ ପଞ୍ଚାୟତର ଛୁଆମାନେ ଭଲ ଶିକ୍ଷା ଟିକେ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ତୋ ଭାଇର ଛୁଆ ପିଲା ହେଲା ବଡ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବ। ଆରେ ମୂର୍ଖ, ନେତା ତାକୁ କୁହନ୍ତି ଯିଏ ଅସୁବିଧା ସମୟରେ ରାତି ଅଧରେ ଜନତାଙ୍କ ପାଖରେ ଠିଆ ହୁଅନ୍ତି। ଆଉ ନେତା ତାକୁ କୁହନ୍ତି ଯିଏ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ କାମ କରନ୍ତି। ଆଉ ତୋ ଭାଇ ଭଳିଆ ଲୋକ ଯଦି ନେତା ହବ, ସେ ତ ଦିଅଁ ଖାଇ ଖଟୁଲି ଖାଇଯିବ। ହଉ, ତାହେଲେ ମୁଁ ମୋ ଭାଇକୁ ମନା କରିଦଉଛି, ସେ ସରପଞ୍ଚ ହବନି, ହେଲା? ବଢିଆ କଥା। ଏମଏଲଏ ହେଲେ ଚଳିବ? ତୋ ଗୋଷ୍ଠୀ କି ମୋ ପାଟି ତ ଖରାପ।